ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ସହ ସମସ୍ତ ଶକ୍ତିପୀଠ ଓ ଗୋସାଣୀଙ୍କ ଆଜି ମହାଷ୍ଟମୀ ପୂଜା ଭକ୍ତିପୂତ ପରିବେଶ ମଧ୍ୟରେ ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ଭଣ୍ଡାର ଘରେ ଆୟୁଧ ପୂଜାରେ ବସିଛନ୍ତି। ରାତ୍ର ପହୁଡ଼ ପରେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ଶଙ୍ଖୁଡ଼ି ଭୋଗ ଭିତରକୁ ପ୍ରବେଶ କରିବ। ମାଙ୍କ ଆଜ୍ଞାମାଳ ଆସିବା ପରେ ପନିକିରେ ସିନ୍ଦୁର ଚନ୍ଦନ ଲାଗି ହୋଇ ସେହି ପନିକିରେ 3 ଦିନ ଧରି ମାଛ କଟା ହୋଇ ମାଙ୍କୁ ଭୋଗ ହୋଇଥାଏ। ଏଥିସହ 2ଟି ଲେଖାଏଁ ଛାଗ ବଳି ପଡ଼ିଥାଏ। ମାଙ୍କ ମନ୍ଦିରକୁ ମହିଳା ଶ୍ରଦ୍ଧାଳୁ ଏହି ସମୟରେ ଯାଇନଥାନ୍ତି। ମା ବିମଳାଙ୍କ ଚଳନ୍ତି ପ୍ରତିଭା ମା କାକୁଡ଼ି ଖାଇଙ୍କ ସନ୍ଧି ପୂଜା ସହ କାକୁଡ଼ି ବଳି ଦିଆଯିବ। କୋଭିଡ୍ କଟକଣା ମଧ୍ୟରେ ପୂଜାବିଧି ସମ୍ପନ୍ନ କରାଯାଉଛି। ଅଷ୍ଟଶକ୍ତି ମଧ୍ୟରୁ ଅନ୍ୟତମ ମା ବାଙ୍କ ମୁହାଣ ରାମଚଣ୍ଡୀଙ୍କ ଆଜି ମହିଷାମର୍ଦିନୀ ବେଶ କରାଯାଇଛି। ରାତିରେ ମାଙ୍କୁ ପୋଡ଼ା ମାଛ ବଳି ଦିଆଯିବ। ଏଥିସହ ସମସ୍ତ ଗୋସାଣୀଙ୍କ ମହାଷ୍ଟମୀରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି। ତେବେ କରୋନା ପ୍ରଭାବରେ ଜାଗା ଓ ଆଖଡ଼ା କମିଟି ଦ୍ୱାରା ପରିଚାଳିତ 40ରୁ ଊର୍ଦ୍ଧ୍ୱ ଗୋସାଣୀଙ୍କ ନିଡ଼ାମ୍ବର ଭାବେ ଅଷ୍ଟମୀ ପୂଜା କରାଯାଇଛି। ପରମ୍ପରା ଅନୁଯାୟୀ ଆଜି ରାତିରେ ପାଣି କଖାରୁ ବଳି ଦିଆଯିବ। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।